ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡ, ସବୁବେଳେ ଆପଣଙ୍କର ପାଇଁ କୁଇଜ୍ ସମ୍ବନ୍ଧୀୟ ଭିଡ଼ିଓ ନିୟମିତ ଆଣିଥାଏ, ତାହା ସହିତ ଅନ୍ୟାନ୍ୟ ଭିଡ଼ିଓ ମଧ୍ୟ ପୋଷ୍ଟ କରିଥାଏ। ତେବେ ଆଜି ମଧ୍ୟ ଆପଣମାନଙ୍କ ପାଇଁ ଅଛି କିଛି ସାଧାରଣ ଜ୍ଞାନ ସମ୍ବନ୍ଧୀୟ ପ୍ରଶ୍ନ ଆଉ ଉତ୍ତର। ଆଗକୁ ନିହାତି ଭାବରେ ଆଉ କିଛି ପରିବର୍ତ୍ତନ କରି ମଧ୍ୟ ଭିଡ଼ିଓ ପୋଷ୍ଟ କରିବି। ତେବେ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ସେଇ ଏକ ଛୋଟିଆ ରିକ୍ୱେଷ୍ଟ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରଥମ ପ୍ରଶ୍ନ, ରଥଯାତ୍ରା କେଉଁ ମାସରେ ପଡ଼େ? ଆପଣମାନେ ଜାଣିଥିବେ ରଥଯାତ୍ରା କେଉଁ ମାସରେ ପଡ଼େ। ତେବେ ଅପସନ୍ ଏ ହେଉଛି ମାର୍ଗଶିର ମାସ, ବି ପୌଷ ମାସ, ସି ଆଷାଢ଼ ମାସ, ଡି ଚୈତ୍ର ମାସ। ଏହାର ସଠିକ୍ ଉତ୍ତର ହେଉଛି ସି ଆଷାଢ଼ ମାସ। ଆଉ ପାଖାପାଖି ଜୁନ୍ ଜୁଲାଇ ମାସ ଭିତରେ ଇଂରାଜୀ ମାସରେ ଏହା ପଡ଼ିଥାଏ। ଶ୍ରୀ ବିଷ୍ଣୁଙ୍କୁ କେଉଁ ଋଷିଙ୍କ ଅଭିଶାପ ପାଇଁ ଶ୍ରୀରାମଙ୍କ ରୂପରେ ପୃଥିବୀ ପୃଷ୍ଠରେ ଜନ୍ମ ନେବାକୁ ପଡ଼ିଥିଲା? ଏ ଭୃଙ୍ଗି ଋଷି, ସନକାଦିକ ଋଷି, ବି ସି ଦେବର୍ଷି ନାରଦ, ଡି ଦୁର୍ବାସା ଋଷି। ଏହାର ସଠିକ୍ ଉତ୍ତର ହେଉଛି ଦେବର୍ଷି ନାରଦ। ତାଙ୍କର ଅଭିଶାପ ଯୋଗୁଁ ଶ୍ରୀରାମଙ୍କ ରୂପରେ ସେ ଜନ୍ମ ନେଇଥିଲେ। ଜଗନ୍ନାଥ ମନ୍ଦିର ନିର୍ମାଣ କାହା ଦ୍ୱାରା ହୋଇଥିଲା? ଏଥିରେ ଅପସନ୍ ହେଉଛି ରାଜା ବୀର ସିଂ ବଘେଲ, ରାଜା ଇନ୍ଦ୍ରଦମ୍ନ, ରାଜା ବିଜଲ ଖାଁ ପଠାନ, ରାଜା ସିକନ୍ଦର ଲୋଦି। ଏହାର ସଠିକ୍ ଉତ୍ତର ହେଉଛି ବି ଇନ୍ଦ୍ରଦମ୍ନ। ଫ୍ରେଣ୍ଡସ୍, ଯଦି ଆପଣମାନେ ଆମର ଏଇ ଚ୍ୟାନେଲରେ ଏମିତି ସୁନ୍ଦର ସୁନ୍ଦର ଜିକେ ସମ୍ବନ୍ଧୀୟ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏଇ ଚ୍ୟାନେଲରେ ଏମିତି ଅନେକ ଭିଡ଼ିଓ ପୋଷ୍ଟ କରାଯାଇଛି। କେବଳ ଆପଣମାନେ କମେଣ୍ଟ କରିବା ଦ୍ୱାରା ଆହୁରି କିଛି ଭିଡ଼ିଓ ମଧ୍ୟ ପାଇପାରିବେ। ଯେତେବେଳେ ଶ୍ରୀରାମ ନିଜ ପତ୍ନୀ ସୀତାଙ୍କୁ ଏକ ଧୋବି କଥାରେ ପ୍ରଭାବିତ ହୋଇ ଅଧା ରାତିରେ ଘରୁ ବାହାର କରିଦେଇଥିଲେ, ସେତେବେଳେ ସୀତା ମାତାଙ୍କୁ ଜଙ୍ଗଲରେ ଛାଡ଼ିବା ପାଇଁ କିଏ ଯାଇଥିଲେ? ଏହାର ସଠିକ୍ ଉତ୍ତର ହେଉଛି ଏ ଲକ୍ଷ୍ମଣ, ବି ଭରତ, ସି ଶତ୍ରୁଘ୍ନ, ଡି ସୈନିକ। ଏହା ହେବ ନାହିଁ। ତେବେ ନିହାତି ଭାବରେ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ ଆଶା କରେ। ନିହାତି ଗୋଟେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଫଳରେ ଆଉ କିଛି ନୂତନ ଆଉ ପରିବର୍ତ୍ତନ ଭିଡ଼ିଓ ଦେବି। ଅନ୍ୟାନ୍ୟ ଯାହା ସବୁ ଅପଡ଼େଟ୍ ନ୍ୟୁଜ୍ ମଧ୍ୟ ଆସୁଛି, ତାହା ଉପରେ ମଧ୍ୟ ମୁଁ ଭିଡ଼ିଓ ଦେଇଥାଏ। ସେଇ ଲାଇକ୍ ଆଉ ଭଲ ପାଇବା ଆଉ ସବସ୍କ୍ରାଇବ୍ ତ ରହୁଛି। ଜୟ ଜଗନ୍ନାଥ।